We interrupt what you're watching right now to bring you this exciting story. You're ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ଫଟାଫଟ ସମ୍ବାଦ, ସକାଳର ମସଲା। ମୁଁ ଆପଣଙ୍କୁ ସେଇ ଜିନିଷ ଦେବି, ଯୋଉ ଜିନିଷ ଆପଣ କେବେ ବି କଳ୍ପନା ବି କରିନଥିବେ। ହଁ ବନ୍ଧୁ, ଆପଣ କେବେ ବି କଳ୍ପନା ବି କରିନଥିବେ। ହଁ, କଣ ଆପଣମାନେ ଜାଣିଛନ୍ତି ଆପଣଙ୍କର ମୁଣ୍ଡରେ କେତେଟା ଚୁଟି ଅଛି? ହଁ, କଣ ଜାଣିଛନ୍ତି କି? କୁହନ୍ତୁ, ଭାବନ୍ତୁ ଟିକେ। କିନ୍ତୁ ମୁଁ କହିପାରିବି ଆପଣଙ୍କ ମୁଣ୍ଡରେ କେତେଟା ଚୁଟି ଅଛି। ହଁ, ଠିକ ଭାବିଲ, ଠିକ ଭାବିଲ। ମୁଁ କହିପାରିବି, ୟେସ୍। ଆପଣ ଭାବୁଛନ୍ତି ମୁଁ ବୋକା ବୋଲି, ଏକଦମ ଠିକ ଭାବୁଛନ୍ତି। ମୁଁ ବୋକା ହିଁ ଅଛି ପ୍ରଥମରୁ, ହେଲା ନା ପେଟରୁ ବୋକା। ହଁ, ଯେତିକି ଆମ ଜେଜେ ଲୋକ ଦେଖୁଛନ୍ତି, ସେମାନଙ୍କ ମୁଣ୍ଡରେ ମତେ ଲାଗୁଛି ପୁରା ପଡ଼ିଆ ପଡ଼ିଥିବ, କିନ୍ତୁ ଆମ ଟୋକା ମାନଙ୍କର ଟିକେ ଠିଆ ହେଇକି ଥିବ। ନାଇଁ, ତମେ ସେମିତି ଭାବନି। ଦେଖ, ମୋ ମୁଣ୍ଡରେ ଦେଖ, ମୋ ମୁଣ୍ଡରେ ଯେମିତି ଚୁଟି ଗୁଡାକ ଠିଆ ହେଇକି ଅଛି, ସେଇଭଳିଆ ଟୋକା ମାନଙ୍କର ଆମର ଠିଆ ହେଇକି ଥିବ। ଆଉ ଏଥର ଆସିବା ଆମେ ପ୍ରକୃତ ଟପିକ କୁ। କଣ କହୁଛନ୍ତି? ପ୍ରକୃତ ଟପିକ କୁ ଆସିବା ତ? ହୁଁ? ଆଜିର ସମାଚାର ହଉଛି ତମେ ଖୁଦ ନିଜେ, ନିଶ୍ଚିତ ଭାବେ ତୁମେ ହିଁ ମସଲା ସମାଚାର। ମୁଁ କହିବାର ମାନେ ହେଲା ଯେ ମସଲା ତୁମେ ହିଁ ଦିଅ। ହଁ, ତମେ ଯୋଉ କଥା ଗୁଡାକ କହୁଛ, ସବୁ ମସଲା ପକେଇ କଥା ଗୁଡାକ କହୁଛ। ଆଜିକାଲି ଟିକେ ଟିକେ କଣ କହିଥିବ, କିନ୍ତୁ କହୁଥିବ ତାର ଡବଲ କରିକି। ଆପଣ ଭାବୁଥିବେ ଭାଇ କାହିଁକି ଚଷମାଟା ପିନ୍ଧିଲେ? ସତ କଥା କଣ କି ଭାଇ, ତମର ସିଙ୍ଗଲ ଅଛି, ଟିକିଏ ଏଇ ସମ୍ବାଦ ମାଧ୍ୟମରେ, ଏ ଫଟାଫଟ ସମାଚାର ମାଧ୍ୟମରେ ଟିକେ ଟୋକି ଫୋକି ପଟିଯିବେ, ସେଇ ହିସାବରେ ଟିକେ ମାରିଦେଇଛି ଚଷମାଟା। ଆଜିର ମୁଖ୍ୟ ସମାଚାର, ବିରାଡ଼ି ଆଉ ମୂଷାର ଡିଭୋର୍ସ ପେପର ସାଇନ୍ ହେଲା ପରେ ଏବେ ହାଇକୋର୍ଟରେ ବିଚାରପତିଙ୍କ ଦ୍ୱାରା ବିଚାର କରାଯାଉଛି। କଣ ହବ କଣ ନାହିଁ କିଛି ଜାଣି ହଉନି। ଘଟଣାସ୍ଥଳରେ ବହୁତ ବଡ ସାଂଘାତିକ ଘଟଣା ହେବାକୁ ଯାଉଛି। ଓ ନାଇଁ, ଏ ବହୁତ ସଙ୍କଟାପନ୍ନ ନ୍ୟୁଜ୍, ତେଣୁକରି ମୁଁ ଚଷମାଟା କାଟିଲେ ବେଟର ହବ। ଏ ସେନ୍ସିଟିଭ ନ୍ୟୁଜ୍କୁ ନେଇ ଯଦି ମୁଁ ଚଷମା ପିନ୍ଧିବି, ତାହେଲେ ଲୋକମାନଙ୍କ ମଧ୍ୟରେ ଗମ୍ଭୀରତା ଆଉ ଦେଖାଯିବନି। ତେଣୁକରି ମୁଁ ଚଷମାଟା କାଟିଦେଲି। ଅଦାଲତରେ ଜଜ୍ ବିରାଡ଼ି ଆଉ ମୂଷାର ଶୁଣାଣି କରୁଥିବା ସମୟରେ, ଡିଭୋର୍ସର ଶୁଣାଣି କରୁଥିବା ସମୟରେ ହଠାତ୍ ଅଚାନକ ରାଗିଯାଇ ବିରାଡ଼ି ଗୋଟିଏ ଶକ୍ତ ଚାପୁଡ଼ା ପକାଇଛି ମୂଷାକୁ ଏବଂ ମୂଷାର ଦୁଇଟି ଦାନ୍ତ ଏକାଥରକରେ ଖସି ତଳେ ପଡ଼ିଯାଇଛି ଏବଂ ସେ ବହୁତ ରାଗି ଯାଇଛି। ମୂଷା ହଠାତ୍ ଯାଇ ଜଜ୍କୁ ଆପିଲ କରିଛି ଆଉ କହିଛି, ମୋର ଦୁଇଟି ଦାନ୍ତ ଝଡ଼େଇ ଦେଇଛନ୍ତି। ସେଇ ଦୁଇଟି ଦାନ୍ତରେ ମୁଁ ସବୁବେଳେ ଅଖା କାଟି ଚାଉଳ ଖାଉଥିଲି, ହେଲେ ଆଜି ମୁଁ ସେଇଟାକୁ ଆଉ ଖାଇପାରିବି ନାହିଁ। ତେଣୁକରି ସିଏ ଗୋଟିଏ ଦାନ୍ତକୁ ଗୋଟିଏ ଚାଉଳ ବସ୍ତା ଦେବେ, ଆଉ ଗୋଟେ ଦାନ୍ତ ପାଇଁ ଆଉ ଗୋଟେ ଲଡୁ ବସ୍ତା ବି ଦେବେ। ମୁଁ ତାକୁ ସବୁବେଳେ ଖାଇବି, ମଜା ଲାଗିବ, ଆଉ ଦାନ୍ତର କୌଣସି ଆବଶ୍ୟକତା ନାହିଁ। ଆଜିକାଲିକା ଏବେ ମୁଣ୍ଡିଆରେ ବହୁତ ନିଆଁ ଲାଗିବାର ଦେଖାଯାଉଛି, ଜଙ୍ଗଲରେ ବହୁତ ନିଆଁ ଲାଗିବାର ଦେଖାଯାଉଛି। ଏଥିରୁ ବହୁତ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିଛି ଯେ ହାତୀମାନଙ୍କ ପାଡ଼ରେ ଏଇ ନିଆଁ ଲାଗିଥିବାର ସମ୍ଭାବନା ଅଛି, କାରଣ ଏବେ ହାତୀମାନଙ୍କ ପାଡ଼ରେ ବହୁତ ଅମ୍ଳ ଥିବାର ଇନଭେଷ୍ଟିଗେସନ କରାଯାଇଛି ଆଉ ସେଇଥିରୁ ପରୀକ୍ଷାରେ ଜଣାପଡ଼ିଛି ଯେ ବହୁତ ମାତ୍ରାରେ ଅମ୍ଳ ଦେଖାଯାଇଛି। ତେଣୁକରି ଏସବୁ ଘଟଣା ହାତୀର ପାଡ଼ ଯୋଗୁଁ ହିଁ ଘଟିଛି। ତେଣୁକରି ସରକାର ନିଷ୍ପତ୍ତି ନେଇଛନ୍ତି, ହାତୀମାନଙ୍କର ଗାଣ୍ଡି ପଟେ ଗୋଟିଏ ବସ୍ତାରେ ବରଫ ପୂରେଇକି ରଖିବେ, ଯାହାଫଳରେ ଆଉ ଅମ୍ଳର ପ୍ରଭାବ ପଡ଼ିବ ନାହିଁ। ଆଜିର ଏମିତି ଏକ ଘଟଣା ଘଟିବାକୁ ଯାଉଥିଲା, ଯାହା ଘଟୁ ଘଟୁ ରହିଯାଇଛି। NH 7ରେ କ'ଣ ହେଇଛି ନା, ଗୋଟିଏ ଗଧ ଆଉ ଗୋଟିଏ ଓଧ ଯାଉଥିବା ସମୟରେ ଏମିତି ସିଚୁଏସନ୍ ପଡ଼ିଛି, ଯାହାଫଳରେ ସେମାନେ ଧକ୍କା ହଉ ହଉ, ଆକ୍ସିଡେଣ୍ଟ ହଉ ହଉ ରହିଯାଇଛନ୍ତି। ଆପଣଙ୍କର ପ୍ରିୟ ମସଲା ଫଟାଫଟ ଚ୍ୟାନେଲ ଆପଣଙ୍କୁ ସବୁବେଳେ ଏମିତି ଅପଡେଟ୍ ଦେଇ ଚାଲିବ। ଆଉ ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଉଛି। ତେଣୁକରି ଆପଣମାନେ ଖୁସିରେ ଖୁସିରେ ସହିତ ଘରେ ଖାଇ ପିଇକି ରୁହନ୍ତୁ ଆଉ ଆସନ୍ତାକାଲି ପୁନର୍ବାର ପୁଣି ଆସିକି ଏଇ ଚ୍ୟାନେଲରେ ଆମର ଫଟାଫଟ ଚ୍ୟାନେଲ ଦେଖି ଯାଆନ୍ତୁ। ନମସ୍କାର, ମୁଁ ଆପଣଙ୍କର ଫଟାଫଟ ଚ୍ୟାନେଲରୁ ସୁସୁ। ମୋ ଭାଇମାନେ, ଏମିତିକା ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ଆମକୁ ଆହୁରି ଉପକୃତ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମର ସବସ୍କ୍ରାଇବ୍ କରାଯାଉ ଏବଂ ସେୟାର ବି କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ଗୋଟିଏ। ହଁ, ଆଉ ଗୋଟେ କଥା ରହିଗଲା, ତମ ସାଙ୍ଗମାନଙ୍କୁ ବି ସେୟାର କରିଦେବେ ହେଲା, ଆଉ ସବସ୍କ୍ରାଇବ କରିବା ପାଇଁ ବି ଟିକେ ରାଜି କରିଦେବେ। ଆଉ କ'ଣ କହୁଛ?